ସାଙ୍ଗମାନେ ଏବେ ଆମେ କଟକ ପାଖାପାଖରେ ହେଇଗଲୁଣି ବର୍ତ୍ତମାନ ଚା ପିଇବାକୁ। ହଁ ତମେ ପିଅ। ବର୍ତ୍ତମାନ ମଙ୍ଗଳବାରର ଆପଣ ଦେଖୁଛନ୍ତି ମାଆଙ୍କ ମୂର୍ତ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲକରେ ସ୍ୱାଗତ। ସାଙ୍ଗମାନେ ଆଜି ଟିକେ କଟକ ଯାଉଛୁ, ଦୁର୍ଗା ପୂଜା ଚାଲିଛି ଆଉ ଆଜି ସପ୍ତମୀ। ଚାଲନ୍ତୁ ଆଜି କଟକରେ ବ୍ଲକଟି ରହିବ, ଏମିତି ବ୍ଲକଟିକୁ କଣ୍ଟିନ୍ୟୁ କରିବା। ଯିବା ଡୋରା ଭାଇ ଦୋକାନ ଆଡ଼େ। ଭାଇ ଡୋରା ବି ଯିବାର ଅଛି ଆମ ସାଙ୍ଗରେ। ଭାଇ ଦୋକାନ ମାନ ବୋଧେ ଖୋଲିଲେଣି ବର୍ତ୍ତମାନ, ପୂଜା ପୂଜା ଚାଲିବ। ପୂଜା ସରିଲା ପରେ ଆମେ ଯିବୁ ଆଉ। ଭାଇ କ'ଣ ଦୋକାନ ଫୋକାନ ବନ୍ଦ ବାନ୍ଦ କରିକି ବାହାରିଲଣି, କ'ଣ ଯିବା ନା ନାଇବା? ହଁ ଶୀଘ୍ର ପୂଜା ପୂଜା କର, ଯିବା। ଭାଇ ଭିତରେ ତାଙ୍କର ପୂଜା କରୁଛନ୍ତି। ଆଉ ତୋଫାନ କୁଆଡ଼େ ଗଲା? ତୋଫାନ ସେଟା ଡାକ। ତୋଫାନ ଏଇ ଆଇଲାଣି। ତୋଫାନ କ'ଣ ଇଏ କାମ, କ'ଣ କାମ, କ'ଣ ଇଏ ତତେ କହିଲା ଖାଉଛି ମତେ ଗାଧଉଛି? କେଇ ଘଣ୍ଟା ଗାଧଉଛୁ? କ'ଣ ଗାଧଉଛୁ ପଚାରନ୍ତୁ। କୋଉ ସାବୁନ ମାରି ଗାଧୁ ପଚାର। ସାଙ୍ଗମାନେ ଏବେ ଆମେ କଟକ ପାଖାପାଖରେ ହେଇଗଲୁଣି ବର୍ତ୍ତମାନ ଚା ପିଇବାକୁ। ଭାଇ ଆମର ଦୁଇ ଜଣ ଠିଆ ହେଇଛନ୍ତି। କ'ଣ ମଟକା ଚା ନା କ'ଣ? ହଁ ତମେ ପିଅ। ବଢ଼ିଆ ଚା ପିଆ କହିଲେଣି। ଭଲ ଅଛି? ହଁ ଭଲ ଅଛି। ଏବେ କଟକରେ ଆମେ ପହଞ୍ଚିଗଲୁଣି, ଆସନ୍ତୁ ବୁଲି ଦେଖିବା କେତେ ସୁନ୍ଦର ସୁନ୍ଦର କାମ ଗୁଡ଼ିକ ସବୁ ହୋଇଛି ଆଉ ମାଆଙ୍କୁ ଦର୍ଶନ କରିବା। ସାଙ୍ଗମାନେ ଏବେ ଆମେ କଟକରେ ପହଞ୍ଚିଗଲୁଣୁ ଆଉ ସନ୍ଧ୍ୟା ହେବାକୁ ଲାଗିଲାଣି ଆଉ ଆମେ ବର୍ତ୍ତମାନ ଟିକେ ମାଆଙ୍କ ଦର୍ଶନ କରି ଆଗକୁ ଆଗକୁ ବାହାରିବା। ଚାନ୍ଦି ମେଢ଼ ପୁରା କଟକର ଇଏ ଚାଉଳିଆଗଞ୍ଜର ମେଢ଼ଟି ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଆଗକୁ ବାହାରିବା, ମେଢ଼ ତ ପଖ ଦେଇଗଲା ଆଉ ବାହାରିବା, ଯିବା ବାହାରିବା। ଆମେ ବର୍ତ୍ତମାନ କଲେଜ ଛକ ମେଢ଼ ଗୋଟେ ଅଛି ଦେଖୁଛୁ, ଆପଣ ଦେଖନ୍ତୁ ଭଲ ମେଢ଼ଟି ଆଉ କେତେ ସୁନ୍ଦର ଭାବେ ସଜା ହେଇଛି, ଛତାରେ ଖାଲି ସଜା ହେଇଛି ଛତାରେ। ଆଉ ଏଠି ଦୀପ ବାହିନୀ ବ୍ୟବସ୍ଥା ଅଛି, ଯିବା ପହିଲା ଆସ। ଏଠି ମେଲୋଡ଼ି ପାଇଁ ବି ବ୍ୟବସ୍ଥା ସବୁ ହେଇଛି ଆଉ ଏଠି ଗେଟ୍ ଫେଟ୍ ସଜା ହେଇଛି, ଏଠି ଖେଳିବା ପାଇଁ ସବୁ ଚାଲିଛି।
ସୁନ୍ଦର ସଜା ହେଇଛି ନା ଆଉ ଆଗରେ ଡୋରା ଭାଇ ଆମର ଆଗେ ଆଗେ ଆଗେଇ ଚାଲିଛନ୍ତି ସାଙ୍ଗମାନେ ଏବେ ଆମେ କଟକରେ ବୁଲାବୁଲି ଚାଲିଛି ଆଉ ମେଢ଼ ବି ବୁଲା ଚାଲିଛି ବର୍ତ୍ତମାନ ଆମେ ବର୍ତ୍ତମାନ ମଙ୍ଗଳବାର
ମେଳ ପାଖରେ ଅଛୁ। ଚାଲନ୍ତୁ ମଙ୍ଗଳବାର କେମିତି କ'ଣ ହେଇଛି ମାଆଙ୍କର ମୂର୍ତ୍ତି ସେ ଦର୍ଶନ କରିଦେବା। ଆସ ମୋ ଭାଇ, ବୁଲିଗଲି ଆଇଲ, ଆଉ ଟିକେ ଗୋଟାଏ ମିନିଟ୍ ୱେଟ୍ କର। ବର୍ତ୍ତମାନ ମଙ୍ଗଳବାରର ଆପଣ ଦେଖୁଛନ୍ତି ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ତାପରେ ପାଖକୁ ପାଖକୁ ଯିବା, ଦେଖିବା ସୁନାର ମୂର୍ତ୍ତିଟି ହେଇଛି, ସୁନାର ମକୁଟ ମାଆଙ୍କର ହେଇଛି। ଆଜି ବେଲ ବରଣୀ, ଅତି ସୁନ୍ଦର ମାଆଙ୍କର ମୂର୍ତ୍ତି ଗୁଡ଼ିକ ହେଇଛି। ଆପଣମାନେ ଆସନ୍ତୁ, ବହୁତ ଭଲ ଏ ବର୍ଷ ହେଇଛି, ବୁଲିବାଲିକି ଯିବେ। ଗୋଟେ ଜାଗାର ମେଢ଼ ଦେଖିଲୁ, ଗୋଟେ ବାଘ। ଭାଇ ଗୁପ୍ଚୁପ୍ କ'ଣ ଅଛି? ଦିଅ ଦିଅ, ପଚାରୁନୁ ପଚାରୁନୁ, ଇଏ କ'ଣ ଚାଟ୍ ପାଉ? ତାମାନେ ଆସୁ ଆସୁ ଆମେ ଟିକେ ପାଟି ପୂଜା କରିଦେବା ଆଉ, ନା କ'ଣ ନା କ'ଣ? ଆଉ ଇଏ ପତର ସିଷ୍ଟମ୍ଟା ଉଠିଗଲାଣି, ସବୁ ଇଏ କରିଦେଲେ ପତରଟା ହେଇଗଲା ସୁବିଧା ହବ ନା କ'ଣ ଭାଇ? ହଁ କ'ଣ ଟେଷ୍ଟ କେମିତି କ'ଣ ଖାଇ କହିଲୁ, ଭଲ ଲାଗୁଛି? ହଁ ଆଉ ଏମିତି ତ କଟକରେ ବୁଲାବୁଲି ଚାଲିବ, ଦେଖିବା ଆଗକୁ ଯିବା। ଯୁଆଡ଼େ ଗଲେ ଆମେ ଚାଲ ଭୁବନେଶ୍ୱର ଯିବା, ବୁଲାବୁଲି କରି ଆସିବା ଆଉ।
আজি কটক ব্লক দি এউটু রইলা আর কোন